ଆଜି ସକାଳୁ ସକାଳୁ ଉଠି ଦେଖେ ତ ସୂର୍ଯ୍ୟ ତାର ପାୱାର ବଟନଟା ଅନ୍ କରିକି ତାପମାତ୍ରାଟାକୁ ବଢ଼େଇ ଦେଇଛି ବୋଧେ। ମାନେ ଖରାଟା ବୋଧେ ଅଧିକ ମାତ୍ରାରେ ହେଇଛି ଆଉ। ଆଲୋ ମୂର୍ଖ, ସୂର୍ଯ୍ୟ ତା ପାୱାର ବଟନକୁ ଅନ୍ କରିନି, ତୁ ତୋ ନିଦର ପାୱାର ବଟନଟାକୁ ଅନ୍ କରି ଦିନ 10ଟାରେ ଉଠିଛୁ। ଆଉ ଦିନ 10ଟାରେ ଉଠିଲେ ତତେ ଖରା ନୁହଁ କଣ କୁଳି ଦେଖାଯିବ। ହଉ ଛାଡ଼, ଆଜି ଦିନଟା ତ ମୋ ପାଇଁ ପୁରା ଦୁଃଖରେ କଟିବ ଆଉ କ'ଣ କରିବା ଆଉ। କାଇଁ ତତେ କଣ ଆଜି ଖାଇବାକୁ ମିଳିବନି କି? ଏ ଗପ ଛାଡିଲେ ତୁ ଖାଇପିଟ ତୋ ଜୀବନରେ ଆଉ କିଛି ବି ଶିଖିନୁ। ଦୁନିଆ ଭାସିଲେ ଭାସୁ, ତୁ ଖାଇପିଟ ଆଗେ ଖା। କିନ୍ତୁ ସେଇ ନଜର ପକେଇ ପକେଇ ମୋତେ 15 କେଜି କି ଝଡ଼େଇ ସାଇଲୁଣି। ହଉ ଛାଡ଼, ଆଜିର ମୁଖ୍ୟ ସମାଚାରଟି ହେଉଛି ଘରେ ଥିବା ବଡ଼ ପୁଅ ଝିଅମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ମୋ ପରି ସାନ ପୁଅ ଝିଅମାନଙ୍କୁ ମୋ ତରଫରୁ ହାପି ଏଣ୍ଡୁରି ପିଠା ଡେ। ଏଇ ଯେଉଁ ପ୍ରଥମାଷ୍ଟମୀ ଦିନରେ ଏଇ ଯେଉଁ ସାନମାନଙ୍କ ମନ ଭିତରେ ଯେଉଁ କୋହଟା ଆଉ ଯେଉଁ ନିଆଁଟା ଉଠେ, ତାକୁ କେଉଁ ପାଣି କି ଗରମ ପାଣି କି ଥଣ୍ଡା ପାଣି କି ବରଫ ଲିଭେଇ ପାରିବ ନାହିଁ। ତେଣୁ ଏ ଏଣ୍ଡୁରି ପିଠା ତରକାରୀ ଖାଇ ଦିନକୁ ସରେଇବାକୁ ପଡ଼ିବ।